ଟୋକନ୍ ମିଳିଛି। ଟୋକନ୍ରେ ଧାନ ଦେବାର ତାରିଖ ମଧ୍ୟ ରହିଛି, କିନ୍ତୁ ଧାନ ନେଉନାହିଁ ସେବା ସମବାୟ ସମିତି। ତା ସହ କଟନୀ ଛଟନୀ ସମସ୍ୟାକୁ ନେଇ ତାତିଲେ ଚାଷୀ। 53 ନମ୍ବର ରାଜ୍ୟ ରାଜପଥ ଉପରେ ଧାନ ଢାଳି ରାସ୍ତାରୋକ କଲେ ଚାଷୀ। ସୂଚନା ଯୋଗେ ଯେ ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥର ଗଣିଜାଙ୍ଗ ବଜାରଠାରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ ଓ ନବନିର୍ମାଣ କୃଷକ ସଂଗଠନ। ଗଣିଜାଙ୍ଗ ସେବା ସମବାୟ ସମିତିର ଧାନ କିଣାରେ ଅନିୟମିତତା ଅଭିଯୋଗ ଆସିଛି। ଚାଷୀଙ୍କ କହିବା କଥା ଯେ ଟୋକନ୍ ମିଳିଥିଲେ ମଧ୍ୟ ଟୋକନ୍ର ଅବଧି ସରିଯାଇଛି, ହେଲେ ଧାନ କିଣୁନାହିଁ ସେବା ସମବାୟ ସମିତି, ଯାହାକି ବିଳମ୍ବ ହେଉଛି। ଦଲାଲକୁ ପ୍ରଶ୍ରୟ ଦେଇ ସମବାୟ ସମିତି ସେମାନଙ୍କଠାରୁ ଧାନ କିଣୁଛନ୍ତି, କିନ୍ତୁ ପ୍ରକୃତ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏବେ ସମସ୍ୟାକୁ ନେଇ ଚାଷୀମାନେ ରାସ୍ତାରେ ଧାନ ଢାଳି ଅବରୋଧ କରିଛନ୍ତି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ବନ୍ଦରୁ ଅର୍ପିତା ଉଚ୍ଚଙ୍କ ରିପୋର୍ଟ, କାମ୍ୟାବ ଟିଭି।